नमस्कार म्यनल को आपण समस्त बहुत बहुत स्वागत फ्रेंड्स आज आजचालतो प्रोटीन कैल्शियम आयरन कर्बोहईड्रेट सबु फरपुरू थोड्या शागुदान ेसिपी तिरी कर जोटा आम समस्तर घर घर त्यािन व्यवहारमध्ये करून ए को करू जी प्रत्येक दिन व्यवहार करू जे पतळा अंत बहुत मोटा मी जे खाली सांतुन जे मी बोले आहरी मेटा केवबी नुके ओएट को बैलेंस करवा आम व्टर बालान्स करने मेन्टेन कर रखा पूरा बडी धर्म तेणु कहीं चिंता करता ना शय खातु एवं देखते मो शीरी तैयारी को शुक् भाव दोई नहीं ते जो ह्वेट पाउडर अच्छे सफा कर देखते भिजाई ना एमती मुझेक्ट तापर कड़े बस किसी बटर दे देखिए भी दे पारे तपा देद गए तेजपत बहुत भल फ्लेवर आसव ଟିକିଏ ଭାଜି ନେବା ବେଶୀ ଭାଜିବା ନାହିଁ ପୁଣି ବଟର୍ଟା ଅଧିକ ଭାଜି ହେଇଗଲେ ପୁରା ପୋଡ଼ିଯିବ ପୋଡ଼ାଳିଆ ବାସ୍ନା ଆସିବ ତେଣୁ ଟିକିଏ ଭାଜିବା ଆଉ ତା'ପରେ ଦେଇଦେବା ଆମର ଶାଗୁଦାନା ଏବେ ଚାଲନ୍ତୁ ଶାଗୁକୁ ଟିକିଏ ଭାଜି ନେବା ଆଉ ଫ୍ରେଣ୍ଡସ୍ ଆପଣମାନଙ୍କର ଯଦି କୋଲେଷ୍ଟ୍ରୋଲ ଲେବୁଲ ଅଧିକ ରହୁଛି ବି ପି ରହୁଛି କିମ୍ବା ଏସିଡ଼ିଟି ଗ୍ୟାସ୍ ଏଇ ଟାଇପ୍ର ଜିନିଷ ରହୁଛି কিমা আপোনাৰ অধিক ষ্ট্ৰেছ ৰোঁহি ঠিক সময়ত খাই পি নহ'ব মৰ্ণিং ৰু নিশ্চয় শাক ভিজাইকি তাৰ সৈতে মিশ্ৰি নেকি খাওঁ দেখিব আপোনালোকৰ বহুত প্ৰব্লেম চল্ভ হৈ যাব আপোন মানে যেতিয়া এনৰ্জি লেবুল কম থাকে ফিল হ'ব ত'লে এই শাগুৰ ক্ষীৰি বনাইকি খাইবে টিকে ঘিঅ নেবে আৰু মিশ্ৰিত এই নিশ্চয় দে চিনি ইউজ কৰিবি ইউজ কলে পুনি আমাৰ এনৰ্জি খৰ্চ হ'ব সেই চিনি কু হজম কৰিব দেহ খাৰ মিশ্ৰি ব্যৱহাৰ কৰিব ଏବେ ଦେଖନ୍ତୁ କିଛି ପାଣି ଦେଇଦେବା ପାଣି ଦେଇଦେଲେ ଟିକେ ସିଝିଯିବ ଆମକୁ ସହଜ ହେବ ଯେତେବେଳେ ଆମେ କ୍ଷୀର ପା ଅଲଗା ସବୁ ଜିନିଷ ଦେବା ବହୁତ ବଢ଼ିଆ ଲାଗିବ ଏଇ କ୍ଷୀରି ଆପଣମାନେ ନିଶ୍ଚୟ ଏମିତି କରି ଖାଆନ୍ତୁ ଖାଇଥିବେ ମଧ୍ୟ ହେଲେ ଏମିତି ପ୍ରୋସେସ୍ରେ କରିକି ଥରେ ଖାଆନ୍ତୁ ଦେଖିବା ଆର ଫ୍ଲେବର୍ ବହୁତ ଭଲ ଆସିବ ଏବେ ଦେଖନ୍ତୁ ସେଥିରେ ଗୋଟିଏ ଚୁଟକି ଲୁଣ ଦେଇଦେବା କାହିଁକିନା ଟିକେ ଲୁଣ ଦେଲେ ମିଠାଟା ପୁରା ବାଲାନ୍ସ ହେଇକି ରହିବ ଯେହେତୁ ଆମେ ଏଥିରେ ମିସ୍ତ୍ରୀ ଆଡ଼ କରୁଛେ ମିସ୍ତ୍ରୀ ଆଡ଼୍ କରିଲେ ମନେ ରଖିବେ

ଆଉ ସାଙ୍ଗମାନେ ଆପଣମାନଙ୍କୁ ଯେତେବେଳେ ଲାଗୁଛି ଯେ ଏନର୍ଜି ନାହିଁ ବଢ଼ିରେ ମାନେ କେତେବେଳେ ଫିଲ୍ କରୁଛନ୍ତି ଭାରି ଦୁର୍ବଳ ଲାଗୁଛି ତ ସେହି ସମୟରେ ଆପଣମାନେ ଟିକିଏ ଶାଗୁର ରେସିପି ବନେଇ ଖାଆନ୍ତୁ ଶାଗୁର ଖେଚୁଡ଼ି ଖାଆନ୍ତୁ ଖିରି କରି ଖାଆନ୍ତୁ ନହେଲେ ଶାଗୁର ଚକୁଳି କରି ଖାଆନ୍ତୁ ଯାହା ପାରୁଛନ୍ତି ଶାଗ ରେସିପି ଖାଆନ୍ତୁ ଯଦି କିଛି କରିପାରୁନାହାନ୍ତି ତାହେଲେ ଶାଗ ମିଶ୍ରି ହିଁ ଖାଆନ୍ତୁ କିନ୍ତୁ ଅଲଗା ରେସିପି ସବୁ କରିଲେ ଆପଣମାନଙ୍କୁ ଟିକିଏ ଭଲ ଲାଗିବ ଟେଷ୍ଟି ଟେଷ୍ଟି ଖାଇବା ଖାଇଲେ ଆମ ମନ ଟିକିଏ ଖୁସି ହେଇଯିବ ଖାଲି ତ ଦେହ ଭଲ ପାଇଁ ଖାଇବା ନାହିଁ ନା ତା ସହିତ ଟିକେ ମନ ଭଲ ରହିବା ମଧ୍ୟ ନିହାତି ଦରକାର ସେଇଥିପାଇଁ ଏମିତି ରେସିପି ନିହାତି କରନ୍ତୁ ଏବେ ଦେଖନ୍ତୁ ଆମର ଶାଗୁ ଭଲ ଭାବରେ ସିଝିଗଲାଣି ଆଉ ଏଇ ସମୟରେ ଆମେ ଦେଇଦେବା କ୍ଷୀର ଫ୍ରେଣ୍ଡସ୍ ଯଦି ଜର ଝାଡ଼ା ଏମିତି କିଛି ହେଉଛି ଶାଗୁ ବନାଉଛନ୍ତି କ୍ଷୀରି ତ ଏମିତି ବିଲକୁଲ କରିବେ ନାହିଁ ଏଥିରେ କ୍ଷୀର ମିଲ୍କ ପାଉଡ଼ର ଏସବୁ ଜମା ଦେବେ ନାହିଁ ଏଇ ଜିନିଷ ହଜମ ହେବା ପାଇଁ ବହୁତ ଡିଫିକଲ୍ଟ ହେଇଯିବ ଯେତେବେଳେ ଦେହ ଖରାପ ଥିବ ଆଉ ଚିନି ତ ବିଲକୁଲ ଦେବେ ନାହିଁ ନିଶ୍ଚୟ ମିଶ୍ରି ଦେଇ ତିଆରି କରିବେ ତାହେଲେ ଆପଣମାନଙ୍କ ଦେହ ଖରାପ ସମୟରେ ଏଇ ଯେଉଁ ଶାଗର ରେସିପି କାମରେ ଆସିବ ନଚେତ୍ ଯଦି ଆପଣମାନେ ଚିନି ୟୁଜ୍ କରିବେ ତ ଆପଣମାନଙ୍କ ଏନର୍ଜି ଏଥିରେ ବହୁତ ଖର୍ଚ୍ଚ ହେବ ଡାଇଜେସନ୍ କରିବା ପାଇଁ ସେଥିପାଇଁ ନିଶ୍ଚୟ ଧ୍ୟାନ ଦେବେ ଦେହ ଖରାପ ସମୟରେ ଯେତେ ପାରୁଛନ୍ତି ସାଧା ସିଧା ଖାଦ୍ୟ ଖାଇବେ শাকুৰ ফ্লেভাৰটা ভাল আচিব এতিয়া গুজৰাটী হি নিশ্চয় দে কাইুৰ বাছনা সতৰে এতিয়া ভাল লাগে নাই বহুত লোকক ভাল লাগে নাই মতে বহুত ভাল লাগে মোৰ ফেভৰেট হ'ব শাক মই সবুদিন শাকু খাই আছে সবু চাং অঁ পাখ আগৰে সমস্ত শাক খাইপি মই সবুবলৈ কয় এইবে দেখন্তুদে মোক কিছমিছ কিছমিছৰে পূৰা এনৰ্জি ভৰপূৰ বঢ়িয়া লাগে মতে খাইপাই আপোন মানুহক ভাল লাগি থাকিব খিৰিৰে ত নিশ্চয় পকা কাজু টেবি পকেইবে কিন্তু কাজু মু পকেই নাই ମୁଁ ଏଥିରେ ଆଲମଣ୍ଡ ପକାଇଛି ଏବେ ଟିକେ ଘୋଡ଼େଇଦେବା କିନ୍ତୁ ତା ପୂର୍ବରୁ ପକାଇଦେବା ମିଶ୍ରି ଏହି ସମୟ ଭିତରେ ମିଶ୍ରି ପୁରା ଭଲସେ ମେଲ୍ଟ ହେଇଯିବ ଶାଗୁ ଯେତିକି ସିଝିବା କଥା ସିଝିଯିବ ଗ୍ୟାସ୍କୁ ପୁରା କମ୍ ଆଞ୍ଚରେ ରଖି ଆମେ ଘୋଡ଼େଇବା ନଚେତ୍ ଯେଉଁ କ୍ଷୀର ଦେଇଛେ ସବୁ ଉତୁରିକି ଯାଇସାରିଥିବ ତ କ୍ଷୀରି ଆଉ ହେଇପାରିବ ନାହିଁ ଆମେ ଆଗରୁ ଶାଗୁକୁ ଅଧାରୁ ଅଧିକ ସିଝେଇ ସାରିଥିଲେ ସେଥିପାଇଁ ବେଶୀ ସମୟ ତ ଲାଗିବାର ନାହିଁ ए त आम शु भएर सिजिगला प्रायत तेणु ए समय मल्कममेड दिद ममेड देले खिटा पुरा मस्त लाग जमा फुल नै आउँदो घर मल्कममेड नथ्यो त कि कथा नै मल्क मेड नदेकि शिरी बहुत भयो हे सिरी खा भरपूर एनर्जी पाँच एमर खिर प्रायत है गला टिक समय लाग पतला अइगले भाग